ମୁଖ୍ୟମନ୍ତ୍ରୀ ଙ୍କର ନୈତିକ ସାହସ ନାହିଁ କହିବା ପାଇଁ, କାରଣ କଣ କହିବେ ସେ ନବ ଦାସଙ୍କର ହତ୍ୟାକାରୀ ନବେ ଦିନ ପରେ ବି ସେ କୌଣସି ତଦନ୍ତର ହର୍ଷେଇ ଦୀର୍ଘ ପର୍ଯ୍ୟନ୍ତ ପହଞ୍ଚିପାରିଲେନି। ପରିବେଶ ସବୁ ସବୁ ବିଷୟରେ ତାଙ୍କର ନୈତିକ ସାହସ ନଥିଲା, ସତ୍ସାହସ ନଥିଲା, ଏବଂ ୟା ପରେ ଗୋଟେ ଭୁଲ ପାଇଁ ଶହେଟି ଭୁଲ ସେ କରି ବସିବେ ଧୀରେ ଧୀରେ। ଆଜି ମୁଖ୍ୟମନ୍ତ୍ରୀ ହେୟ ଜ୍ଞାନ କଲେ ଯେ କହିଲେ ବିରୋଧୀ ମାନେ ଶଙ୍ଖ ଫୁଙ୍କିଲେ ଚାପ କମୁଛି, ରକ୍ତଚାପ କମୁଛି। ବିଜେପି ନେତା ଶଙ୍ଖ ଫୁଙ୍କ ଶଙ୍ଖର ପବିତ୍ରତାକୁ ସେମାନେ ନଷ୍ଟ କରିସାରିଛନ୍ତି। ଏବେ ପଙ୍କରୁ ପଦ୍ମ ଫୁଲ ଫୁଟିବ ଏବଂ ଲୋକ ପଙ୍କରୁ ପଦ୍ମ ଫୁଲ ଲୋକମାନେ ଦାୟିତ୍ୱ ନେଇଛନ୍ତି, ପଙ୍କରୁ ପଦ୍ମ ଫୁଟାଇବା। ଶଙ୍ଖକୁ ସେମାନେ ଅସମ୍ମାନ କରିସାରିଛନ୍ତି। ଶୁଣୁଥିଲେ ସଭାପତିଙ୍କ ପ୍ରକ୍ରିୟା, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଦ୍ଧ ଟୁଡୁ, ଯେ ମୁଖ୍ୟମନ୍ତ୍ରୀ ଆସିଲେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମହିଳାଙ୍କୁ ବିରୋଧୀ ସମ୍ମାନ ଦେଉନାହାନ୍ତି। ପଦ୍ମପୁରରେ ଜଣେ ବାପ ଛେଉଣ୍ଡ ଝିଅକୁ ଥଟ୍ଟା ପରିହାସ କରୁଥିଲେ, ଗାଳି କରୁଥିଲେ, ଏଠି ବି କଥା କରୁଛନ୍ତି ଯୋଉଠି ତାଙ୍କୁ ଦୁଃଖ ରହୁଛି, ଆଉ ୟାର ପରିଣାମ ଆପଣମାନଙ୍କୁ ଭୋଗିବାକୁ ପଡିବ ଏ କଥା କହୁଛନ୍ତି। ଶୁଣନ୍ତୁ, ସିଏ ତ ଆଗ ଜବାବ ଦିଅନ୍ତୁ ଏଠି ଯୋଉ ଉପନିର୍ବାଚନ କଣ ପାଇଁ ହେଉଛି, ଆଉ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ଦିବାଲୋକରେ ତାଙ୍କର ଜଣେ ସହଯୋଗୀ ମନ୍ତ୍ରୀଙ୍କୁ ହତ୍ୟା କରାହେଲା, ସେଇ କାରଣରେ ଉପନିର୍ବାଚନ ହେଉଛି, ଆଜି ପର୍ଯ୍ୟନ୍ତ କିଛି ଆକ୍ସନ ହେଲା ନାହିଁ। ତେଣୁ ସେଇଟା ଆଗ ଜବାବ ଦିଅନ୍ତୁ, ତାପରେ ବାକି ଅଲଗା କଥା ସେ ପଚାରିବେ କୋଉଠି କି ଆଗ ଉପହାସ କଲା କଣ କଲା, ସେ ଫାଲତୁ କଥା ନ କହିକିରି ତାର ଆଗ ଜବାବ ରଖନ୍ତୁ, ରଖିଲେ ଲୁହ ଫିଡ ତାପରେ ତାର ଜବାବ ଦେବେ। ଆପଣଙ୍କ ଜିଲ୍ଲାରେ ଯେତେବେଳେ ରାଷ୍ଟ୍ରପତି ଭାଷଣ ଦେଉଛନ୍ତି ସେ ସମୟରେ ବିଦ୍ୟୁତ ଯାଉଛି, ଯେ ଶକ୍ତି ମନ୍ତ୍ରୀଙ୍କ କଥା ଦେଖନ୍ତୁ, ଇଡ୍କୋର ଦାୟିତ୍ୱହୀନତା ବି ଦେଖିଲେ, ଇଏ ପ୍ରକାର ଗୋଟେ ଜିନିଷକୁ ଆପଣ କେମ୍ ଦେଖୁଛନ୍ତି? ମୋଦି ବି ଆସିଥିଲେ କରେଣ୍ଟ ପଳେଇଲା, ଜାଣିଶୁଣି କି କରେଲେ ବୋଲି ଆପଣମାନେ ଅଭିଯୋଗ, ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ବି ସେଇ। ମୁଁ ଦେଖନ୍ତୁ ସବୁବେଳେ ସେଇ କଥା କହି ଆସିଛି, ଏଠି ଯୋଉ ବିଜେଡି ସରକାର ଅଛି ଇଏ ଦୁର୍ନୀତି ଭ୍ରଷ୍ଟାଚାର କୁକର୍ମ କୁଶାସନରେ ପୁରା ଲିପ୍ତ ଅଛି, ଏମାନଙ୍କର କିଛି ପ୍ରବାୟ ନାହିଁ। ବ୍ରିଟିଶଠୁ ବି ସେମାନେ ଅଧିକ ବଢ଼ିଗଲେ, ସେ ଯୋଉ ମାକୁ ସମ୍ମାନ ଆଦିବାସୀକୁ ସମ୍ମାନ ଏ ସବୁ ପ୍ରହସନ ଅଛି, ତେଣୁ ୟାର ଜବାବ ଆଗାମୀ ଦିନରେ ସେମାନେ ପାଇବେ। ଶେଷ ପ୍ରଶ୍ନ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଶଙ୍ଖ ଫୁଙ୍କିଲେ ରକ୍ତଚାପ କମୁଛି, ବିରୋଧୀ ବିଜେପି ନେତାମାନେ ଶଙ୍ଖ ଫୁଙ୍କନ୍ତି, ଠିକ ଅଛି ସେ ସମୟ କହିବ, କିଏ ପଦ୍ମ ଧରିବ କିଏ ଶଙ୍ଖ ପୋଷିବ ସେଟା ସମୟ କହିବ। ଦେଖୁଛନ୍ତି ସିଧାସଳଖ ସମୟ ଉପରକୁ କଥା ଛାଡ଼ିଲେ, ପୂର୍ବତନ ରାଜ୍ୟ ସଭାପତି ଆମ ସହିତ ଅଛନ୍ତି ସମୀର ମହାନ୍ତି ଅଛନ୍ତି। ସମୀର ବାବୁ, ଆପଣ ଜାଣିଛନ୍ତି ଗୋଟେ ରାଷ୍ଟ୍ରୀୟ ଲଜ୍ଜା ଘଟିଲା ଯୋଉଠି ବିଦ୍ୟୁତ କଟିଗଲେ, ଏବଂ ଇଏ ଉପନିର୍ବାଚନ ଭିତରେ ହୁଏ ସେ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ, ରାଜ୍ୟବାସୀ ଜାଣିବା ଦରକାର ଯେ ପ୍ରକୃତରେ ବିଦ୍ୟୁତ କଟିଲା। ଦେଖନ୍ତୁ ଇଏ ଗୋଟେ ବିଶେଷ ପରିସ୍ଥିତିରେ ଝାରସୁଗୁଡ଼ାରେ ନିର୍ବାଚନ ହେଉଛି, ସମଗ୍ର ଓଡ଼ିଶାରେ ଜନତାଙ୍କ ମନରେ ଗୋଟିଏ ପ୍ରଶ୍ନ, ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ହତ୍ୟା କରିବାର କାରଣ କ'ଣ? ତ ସେ କାରଣ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ନିର୍ବାଚନ ନିଶ୍ଚିତ ରୂପେ ଇଏ ଆମେ ଦୁଃଖ ଅନୁଭବ କରୁଛୁ, ଇଏ ଗୋଟିଏ ଅସ୍ୱାଭାବିକ ପରିସ୍ଥିତିରେ ହୋଇଛି, କିନ୍ତୁ ଇଏ ନବବାବୁଙ୍କର ହତ୍ୟା ଆର କାରଣ ଲୋକ ପଚାରୁଛନ୍ତି, ଏବଂ ତା ସହିତ ରାଜ୍ୟରେ ଯେଉଁ ଲନେସ୍ ଦେଖାଦେଇଛି, ଯେଉଁ ଅରାଜକତା ଦେଖାଦେଇଛି, ଏଥିପାଇଁ ତ ରାଜ୍ୟ ସରକାର ଦାୟିତ୍ୱ ଲୋକ ତାଙ୍କୁ ଦେଇଛନ୍ତି, ଏ ତ ଜମା ଦରକାର। ତ ଏ ଦୃଷ୍ଟିରୁ ଲନେସ୍ନେସ୍ ପାଇଁ ରାଜ୍ୟ ସରକାର ଦାୟୀ, ଆର ଉତ୍ତର ନ ଦେଇ ଅପର ପକ୍ଷରେ କହୁଛନ୍ତି, ରାଜ୍ୟକୁ ଅପମାନ କରୁଛନ୍ତି, ଇଏ କୋଉ ଭଳିଆ ତର୍କ? ଇଏ କ'ଣ ସେ ସେନ୍ସିଟିଭ୍ ଗଭର୍ଣ୍ଣମେଣ୍ଟର ଏଭଳି ତାଙ୍କର ବକ୍ତାମାନଙ୍କର ଇଏ ଉତ୍ତର ନୁହେଁ, ଇଏ ଗ୍ରହଣୀୟ ନୁହେଁ, ଇଏ ଲଜ୍ଜାଜନକ। ଏନ୍ସିଆର୍ବି ରିପୋର୍ଟ, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ଯାହା ରିପୋର୍ଟ କହୁଛି, ସେ ରିପୋର୍ଟ କ'ଣ ସତ୍ୟ? ରାଜ୍ୟରେ ଅରାଜକତା ବ୍ୟାପିଛି, ଲନେସ୍ନେସ୍ ନାହିଁ, ତାର ପ୍ରତିଫଳନ ଏ ଉପନିର୍ବାଚନ ହେଉଛି। ଝାରକୁଡ଼ାବାସୀ ନିଶ୍ଚୟ ନିର୍ଣ୍ଣାୟକ ନିଷ୍ପତ୍ତି ଗ୍ରହଣ କରିବେ।